ଯେମିତି ସିଚୁଏସନ୍ ଅଛି ଏବେ ଏବେ କରିବାକୁ ବାଧ୍ୟ କରୁଛନ୍ତି ଓସିଏ, କିନ୍ତୁ ଯଦି ଆମ ଟାଇମ୍ରେ ବି ଯଦି ନେବୁ ଆମର ସେଇ ଟାଇମ୍ରେ ଏବେ ସ୍କୁଲ ଇଣ୍ଟର ସ୍କୁଲ ହଉଥିଲା, ଇଣ୍ଟର କଲେଜ ମଧ୍ୟ ହଉଥିଲା, ଇଣ୍ଟର ଡିଷ୍ଟ୍ରିକ୍ଟ ମଧ୍ୟ ହଉଥିଲା, ଇଣ୍ଟର କ୍ଲବ ମଧ୍ୟ ବହୁତ ଗୋଟେ ମ୍ୟାଚ୍ ହଉଥିଲା। ଏଇସବୁ ମ୍ୟାଚେସ୍ ଗୁଡା ଟୋଟାଲି ଅଫ୍ ହେଇଗଲାଣି, କେତେ ବର୍ଷ ହେଲାଣି ଟୋଟାଲ ଅଫ୍ ହେଇଗଲାଣି। ଆଗେ ତ ଆମ ପାଖରେ କିଛି ଅର୍ଥ ବି ମିଳୁନଥିଲା, କିଛି ପଇସା ବି ନଥିଲା, କିନ୍ତୁ ଟୁର୍ଣ୍ଣାମେଣ୍ଟ ଗୁଡା ହଉଥିଲା। ଅବିକା ସେଗୁଡ଼ା ସବୁ ଏତେ ଅର୍ଥ ଆସିଲା ପରେ ବି ବନ୍ଦ ହେଇଗଲାଣି ନିଶ୍ଚୟ। ସେଥିପାଇଁ ଆମର କୌଣସି ପିଲା ଆମର କୌଣସି ପ୍ରୋଡ୍ୟୁସ୍ କରିପାରୁନୁ। ଆମର ଏଇଟା ଯୋଉ ରଞ୍ଜି ଟ୍ରଫି ଯେମିତି ସେମିତି କରିକି ଆଡଜଷ୍ଟମେଣ୍ଟ କରିଦେଉଛି, କିନ୍ତୁ ଆମର ବେଞ୍ଚ ଷ୍ଟ୍ରେଣ୍ଥ ଅବିକା ଆଟ୍ ପ୍ରେଜେଣ୍ଟ ବହୁତ ହି ଖରାପ ଅଛି। ତ ମୋତେ ଲାଗୁଛି ଯୋଉ ଡିସିସନ ଓଡ଼ିଶା କ୍ରିକେଟ ଆସୋସିଏସନ କରେଣ୍ଟଲି ଅବିକା ଯୋଉ ନେଇଛନ୍ତି ନିଷ୍ପତ୍ତି ନେଇଛନ୍ତି, ମୋତେ ଲାଗୁଛି ଅଲରେଡି ଲେଟ୍ କରିସାରିଲେଣି। ଆଉ ମୋତେ ଲାଗୁଛି ଯଦି ଏଇଭଳିଆ ଜିନିଷ ଯଦି 10 ବର୍ଷ ଆଗରୁ ଯଦି କରିଥାନ୍ତେ ହେଇପାରନ୍ତେ କି ଆଜି ଆମର କିଛି ପ୍ଲେୟାର ଓଡ଼ିଶା ପ୍ଲେୟାର ନିଶ୍ଚୟ ଭାରତ ଟିମ୍ରେ ନହେଲେ ଆଇପିଏଲ୍ରେ ନିଶ୍ଚୟ କିଛିଟା ପ୍ଲେୟାର ଆମକୁ ଦେଖିବାକୁ ମିଳିଥାନ୍ତା। ଅବିକା ଅଲରେଡି ଓଡ଼ିଶା କ୍ରିକେଟ ଆସୋସିଏସନ ଲେଟ୍ କଲାଣି, ଏଇ ଯୋଉ ଯଦି ଏଇ ଯୋଉ ଇଏ ଅବିକା ଯୋଉ ନିଷ୍ପତ୍ତି ନେଇଛନ୍ତି, ଯଦି ଅବିକା ଯଦି ଷ୍ଟାର୍ଟ କରିବେ ତ 5 ବର୍ଷ ପରେ ରେଜଲ୍ଟ ମିଳିବ। ଯଦି ସବଜେକ୍ଟକୁ ଯଦି ଭଲ ଭାବରେ ତାକୁ ନିଭେଇବେ ତାହେଲେ ହବ। ନିହାତି ଭାବରେ ଆପଣ ଯେମିତି କହୁଛନ୍ତି ଯେ ଡେରି ହୋଇଗଲାଣି, କିନ୍ତୁ ଆପଣ ମଧ୍ୟ ଶୁଣିଥିବେ ଯେତେବେଳେ ପାଖାପାଖି 2020 ମସିହାରେ କୁହାଯାଇଥିଲା ଯେ କିଭଳି ଭାବରେ ପ୍ଲାନ୍ କରାଯାଇଛି କିନ୍ତୁ ଏକ୍ଜିକ୍ୟୁସନ୍ କରାଗଲାନି, କିନ୍ତୁ ଉତ୍ତର ବି ମିଳୁନି। କାରଣ କ୍ରିକେଟ ପ୍ରେମୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଅସୁବିଧା କେଉଁଠି ରହିଲା, କାରଣ ଯଦି ରେଜଲ୍ଟ ଆସୁନି ତ ଉତ୍ତର ତ ଦେବା ପାଇଁ ପଡ଼ିବ। ନିଶ୍ଚୟ ରେସ୍ପନ୍ସିବିଲିଟି ଅଛି ଆପଣଙ୍କର ଆସୋସିଏସନର। ଯଦି ଆସୋସିଏସନ ଯଦି ଆଜିକାଲି ଭଲ ଚାମ୍ପିୟନ ଇଣ୍ଡିଆ ବା ଓଡ଼ିଶା ଯଦି ଚାମ୍ପିୟନ ହେଇଯିବ, ରଞ୍ଜି ଟ୍ରଫି ଚାମ୍ପିୟନ ହେଇଯିବ, ନିଶ୍ଚୟ ସେମାନେ ନିଜ କହିବେ କି ଆମ ପାଇଁ ହେଇଛି, ଆମ ଆଡମିନିଷ୍ଟ୍ରେସନ ବହୁତ ହି ଭଲ ଥିଲା। ଯଦି ଖରାପ ହଉଛି ତାହେଲେ ନିଶ୍ଚୟ ସେମାନେ ରେସ୍ପନ୍ସିବିଲିଟି ନବା କଥା। କିନ୍ତୁ ସୋଫାର ଅବିକା ଯେତିକି ଯାହା ଦେଖାଯାଉଛି, ଯୋଉ ସିଚୁଏସନ୍ ଦେଖାଯାଇଛି, ଓଡ଼ିଶା ଯୋଉ ଭାବରେ ଗ୍ରୋଥ ହବା କଥା, ଯେମିତି ଅନ୍ୟ ଷ୍ଟେଟ୍ ମାନେ ଯେମିତି ଗ୍ରୋଥ ହଉଛି ସେ ଲେଭେଲରେ ଆମେ ଗ୍ରୋଥ ବିଲକୁଲ ହେଇନୁ। 2022-23 ଯୋଉଟା ଲାଷ୍ଟ ଇୟର ମୁଁ କଥା କହୁଛି, ଆମର ପ୍ରଦର୍ଶନ ସବୁଆଡେ ଖରାପ ଥିଲା। ମୁସ୍ତା ଖାଲି କିଏ ନିଅନ୍ତୁ କି ବିଜୟ ହଜାରେ ନିଅନ୍ତୁ କି ରଞ୍ଜି ଟ୍ରଫି ନିଅନ୍ତୁ, ଇଭନ୍ ଏ ବର୍ଷ ବି ଯଦି ଆମେ ଦେଖିବୁ ଆମର ଯୋଉ ବିଜୟ ହଜାରେ ଆମେ 8ଟା ଟିମ୍ରେ ନମ୍ବର 6 ପୋଜିସନ୍ ଅଛୁ, ଆଉ ମୁସ୍ତା ଖାଲିରେ ନମ୍ବର 5ରେ ଅଛୁ 8ଟା ଟିମ୍ରେ। ତ ଅବିକା ବି ଯୋଉ ପ୍ରଦର୍ଶନ ଆମର 1-2-3 ଭିତରେ ବିଲକୁଲ ଆସୁନି। ଅବିକା ଯୋଉ ରଞ୍ଜି ଟ୍ରଫି ଯାଇଛି, ମୋତେ ଆମେ ତାକୁ ମାନେ ୱିଶ୍ କରୁଛି ଯେ ଆମ ଟିମ୍ ଭଲ ପ୍ରଦର୍ଶନ କରୁ, କିନ୍ତୁ ଅବିକା ଏମିତି କିଛି ରେଜଲ୍ଟ ଦେଖିବାକୁ ମୋତେ କରେଣ୍ଟଲି ଏଇ ଯୋଉ 2024ରେ ଏମିତି କିଛି ଦେଖିବାକୁ ମିଳିଲାନି। ଆଉ ଗୋଟେ ଜିନିଷ ମୁଁ ଏଇଟା କହିବାକୁ ଚାହୁଁଛି, ଆମମାନଙ୍କୁ ବିଲକୁଲ ଖୁସି ହବା କଥାନି ଗୋଟେ ଯଦି କାଉନସିଲ ମେମ୍ବର ଯଦି ମ୍ୟାନେଜର ହେଇକି ଯାଉଛି ତାହେଲେ କିଛି ଖୁସି ହବାର ନାହିଁ। ଆମର ପ୍ଲେୟାର ଭାରତ ଟିମ୍ରେ ଯିବା କଥା ତାହେଲେ ଆମକୁ ଖୁସି ହବ। ଦେବାଶିଷ ମହାନ୍ତି ଗଲା, ଏସ୍ଏସ୍ ଦାସ ଗଲେ, ରାହୁଳ ଗଲେ, କି ପ୍ରଞ୍ଜନ ମଲ୍ଲିକ ଲେଭେଲରେ ଖେଳିଲା, କି ରଶ୍ମିରଞ୍ଜନ ପରିଡ଼ା ହଉ କି ସଞ୍ଜୟ ସତ୍ୟ, ଯଦି ଏଇଭଳିଆ ପ୍ଲେୟାର ଯଦି ଭାରତ ଟିମ୍ରେ ସେଇଭଳିଆ ଯଦି ଆମ କରେଣ୍ଟଲି ଯୋଉ ପ୍ଲେୟାର ମାନେ ଯଦି ଖେଳିବେ ତାହେଲେ ଆମକୁ ନିଜକୁ ଗର୍ବ ଲାଗିବ। କିନ୍ତୁ ଏଇ ଯୋଉ କାଉନସିଲ ମେମ୍ବର ଯାଉଛି, ମ୍ୟାନେଜର ହେଇକି ଯାଉଛି, ସେଠି କିଛି ଗର୍ବ ହବାର କିଛି ନାହିଁ। ନମ୍ବର 1 ଆଉ ଗୋଟେ ପଏଣ୍ଟ ମୁଁ କହିବାକୁ ଚାହୁଁଛି, ଯଦି ଆମର ଗୋଟେ ବ୍ୟାଟିଂ କୋଚ୍ ହଉ କି ଗୋଟେ ଫିଲ୍ଡିଂ କୋଚ୍ ହଉ କି ଆମର ଗୋଟେ ସ୍କୋରର ହଉ କି ଏମିତି ଯଦି ଏମିତି ଏଇ ପୋଷ୍ଟରେ ବି ଯଦି କୌଣସି ଓଡ଼ିଆ ଲୋକ ଯଦି ପାଇବେ ତାହେଲେ ଖୁସି ହବ। କିନ୍ତୁ ଅବିକା କୌଣସି ଜାଗାରେ ବି ଆମ ପିଲା ନାହାନ୍ତି, ଇଣ୍ଡିଆ ଟିମ୍ ତ ଦୂର କଥା, ଆଇପିଏଲ୍ରେ ବି ନାହାନ୍ତି। जदि आपण को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।